ଏତେ ଦିନ ସେ ପଦରେ କାହିଁ ବସେଇଛନ୍ତି, ତାଙ୍କୁ କିଏ ବସେଇଛି ସେ ପଦରେ? ଦାବି ହେଉଛି ଏ ଯାଏଁ କାର୍ଯ୍ୟାନୁଷ୍ଠାନ ନିଆ ହେଲା ନାହିଁ ଯେଉଁମାନେ ଦୋଷୀ, କୋଉ ତଦନ୍ତ କରୁଛି? 2021ରୁ ଏଯାଏଁ 64 ରାଗିଂ କେସ୍ ଆସିଲାଣି, ବହୁତ ଜଣ ଛାତ୍ର ମୃତ୍ୟୁବରଣ କଲେଣି, କାହା ପରିବାରକୁ ଏ ନବୀନ ପଟ୍ଟନାୟକ ସରକାର ନ୍ୟାୟ ଦେଇପାରି ନାହାନ୍ତି? କୋଉ ତଦନ୍ତ ହେଉଛି? କୋଉ ଗୋଟେ ପରିବାର ନବୀନ ପଟ୍ଟନାୟକ ନ୍ୟାୟ ଦେଇପାରିଛନ୍ତି? ଶାଶ୍ୱତ ମିଶ୍ର କାହିଁକି ସେ ପଦରେ ଅଛନ୍ତି? ପଇସା କମେଇବା ପାଇଁ, କିନ୍ତୁ ଆଜି ପ୍ୟାରେଣ୍ଟସ୍ ମାନେ ବାପା ମା ଚିନ୍ତିତ, ତାଙ୍କ ପିଲାଙ୍କୁ କାହା ଭରସାରେ କଲେ ଷଷ୍ଠକୁ ଛାଡ଼ିବେ ପାଠ ପଢ଼ିବା ପାଇଁ? ହଷ୍ଟେଲରେ ପିଲାମାନେ ଅସୁରକ୍ଷିତ, ସୁରକ୍ଷା ଦାୟିତ୍ୱ କିଏ ନେବ? ଉଚ୍ଚଶିକ୍ଷା ମନ୍ତ୍ରୀ କରୋନା ବାହାରେ ବସୁଛନ୍ତି, ଶାଶ୍ୱତ ମିଶ୍ର ଚିଫ୍ ସେକ୍ରେଟେରୀ ଏ ଯାଇଛନ୍ତି ସେକ୍ରେଟେରୀ, ଘରୁ ବାହାରୁନାହାନ୍ତି, ପାଟି ପିଟାଉନାହାନ୍ତି। ଏଥିରୁ ଜଣାପଡ଼ୁଛି ନବୀନ ପଟ୍ଟନାୟକ ଚିନ୍ତା କରିଦେଇଛନ୍ତି ରାଜ୍ୟର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଦେବେ ନାହିଁ, ସମସ୍ତଙ୍କୁ ମୂର୍ଖ ରଖିବେ। କିନ୍ତୁ ଆମେ କହିଦେଉଛୁ ତୁରନ୍ତ ସେ ସୁପରିଟେଣ୍ଡେଣ୍ଟକୁ ଆଶା ସୁପରିଟେଣ୍ଡ ଆରେଷ୍ଟ କରାଯାଉ, ମନ୍ତ୍ରୀକୁ ଶାଶ୍ୱତ ମିଶ୍ରକୁ କରାଯାଉ। ବିଧାନସଭା ଘେରାଉ ପାଇଁ ଉଦ୍ୟମ, ବିଧାନସଭା ପଶିବା ପାଇଁ ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରାହେଉଛି, ଯାହାକୁ ବର୍ତ୍ତମାନ ଯାହାକୁ ନେଇ ଛାତ୍ର କଂଗ୍ରେସ ଏବଂ ପୋଲିସ ଭିତରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି। ଘଟଣାସ୍ଥଳ ବେଶ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ସିଧାସଳଖ ସେମାନେ ମଧ୍ୟ ଦାବି କରୁଛନ୍ତି କି ଏ ଯେଉଁ ଘଟଣାଟି ଘଟିଛି ବା ରୁଚିକା ମହାନ୍ତି ଯେଉଁ ମୃତ୍ୟୁ ଘଟଣା, ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାକୁ ନେଇ ସେମାନେ ଉତ୍ତେଜିତ ମଧ୍ୟ ରହିଛନ୍ତି ଏବଂ ଦାବି ବି କରୁଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଘଟଣାସ୍ଥଳ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରୋଶନ ରଥ ରହିଛନ୍ତି। ରୋଶନ, ଦେଖନ୍ତୁ ଘଟଣା ଯେଉଁଦିନ ଘଟିଲା ସେଦିନ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ ଏବଂ ଆଜି ଦେଖନ୍ତୁ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ଭିତରକୁ ପଶିବା ପାଇଁ ଏଇ ଯେଉଁ ଉଦ୍ୟମ, ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ପୋଲିସ ଏବଂ ଛାତ୍ର କଂଗ୍ରେସ ଭିତରେ,